ମୋହନ ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି? ନବୀନ ପଟ୍ଟନାୟକ ଭଳିଆ କିଏ ହେବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ଡାକିକି ମୋ ସହିତ କଥା ହେଇଥିଲେ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଆମେ ଭଦ୍ରକରୁ ପିଲା ଆସିଥିଲେ, ବାଲେଶ୍ୱରରୁ ପିଲା ଆସିଥିଲେ, ଯାଜପୁରରୁ ପିଲା ଆସିଥିଲେ, ସବୁ ଦିବ୍ୟାଙ୍ଗମାନେ ଆମେ ମିଶିକି ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିପାରିଲୁ ନାହିଁ। ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଛି, ମୋର ପ୍ରୋଗ୍ରାମ୍ ମୁଁ ଷ୍ଟେଜ୍କୁ ଏମିତି ଏଣ୍ଟ୍ରି କଲାବେଳେ ଗୀତ ମୋର ନିଜେ ବନ୍ଦ କରିଛନ୍ତି। ମୋହନ ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି? ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଥିଲି, ଲୋକ ସେଠି ମୁଛା ହେଇଥିଲା। ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ, ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଡ଼ ବାଡ଼େଇଲୁ, ଠିଆ ହେଲୁ, ଠିଆ ଠିଆ ହେଇକି ଆସିଲୁ। କ'ଣ ନା ମୁଖ୍ୟମନ୍ତ୍ରୀ ଦେଖା ହେବନି ତାହେଲେ କାହିଁ ପା ନା? ଆମେ ଗୋଟେ ଯାଇଥିଲୁ, ଗୋଟେ ସାଧାରଣ ନାଗରିକ ଆମେ, ଆମେ ବି ଭୋଟ୍ ଦେଇଛୁ ନା? ଆପଣ ଭୋଟ୍ ଦେଇଛୁ ନା? ଆମେ ବି ଭୋଟ୍ ଦେଇଛୁ, ମୁଁ ନିଜେ ଭୋଟ୍ ଦେଇଛି। ଆମର ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର, ତାଙ୍କର ବି ସମସ୍ତଙ୍କର ଅଧିକାର ଅଛି। ଆମେ ଭଦ୍ରକରୁ ପିଲା ଆସିଥିଲେ, ବାଲେଶ୍ୱରରୁ ପିଲା ଆସିଥିଲେ, ଯାଜପୁରରୁ ପିଲା ଆସିଥିଲେ, ସବୁ ଦିବ୍ୟାଙ୍ଗମାନେ ଆମେ ମିଶିକି ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିପାରିଲୁ ନାହିଁ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକ ଭୋଟ୍ ଦେଇଛ ବୋଲି ସେ ମୁଖ୍ୟମନ୍ତ୍ରୀ ନା? ଷ୍ଟେଟ୍ ଗେଷ୍ଟ ହାଉସ୍ ଭିତରେ ଆମେ ଯାଇଥିଲୁ, ଲୋକ ଗହଳି ଥିଲେ, ଚାରି ଚାରି ଜଣ ମୁଛା ହେଇଗଲେ, ତାଙ୍କୁ ପାଣି ମରାହେଲା, ଆମେ ଦିବ୍ୟାଙ୍ଗମାନଙ୍କୁ ଭିତରକୁ ଛଡ଼ା ହେଲା, ଡିଜେବୁଲ୍ମାନେ ଆମେ ସବୁ ଗଲୁ, ମୁଁ ନିଜେ ଯାଇକି ସେ ଗେଟ୍ ପାଖରେ ଠିଆ ହେଇ ଠିଆ ହେଇ ହାଲିଆ ହେଇଗଲୁ, ଗୋଡ଼ ଫୋଡ଼ ପେନ୍ ହେଲା, ଆଉ ଡିଜେବୁଲ୍ କେତେ ସମୟ ଠିଆ ହେବୁ, ପଳେଇ ଆସିଲୁ। ସେ ଭଗବାନ ଜଣା ସେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କ'ଣ କଲା ମୁଁ ଜାଣିନି। ମୁଁ ଯେଉଁଥର 2009 ମସିହାରେ ପ୍ରେସିଡ଼େଣ୍ଟ ଆୱାର୍ଡ଼ ପାଇଲି, ଚିଫ୍ ମିନିଷ୍ଟର ନିଜେ ଗାଡ଼ିରେ ବସିକି ଆମକୁ ଡାକିଲେ, ଆମେ ଦେଖା କଲୁ, ଫଟୋ ବି ଅଛି, ମୁଁ କହିବି ଯଦି ମୁଁ ଆପଣଙ୍କ ମୋବାଇଲ୍ରେ ଦେଖେଇଦେବି। ସିଏମ୍ଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ଡାକିକି ମୋ ସହିତ କଥା ହେଇଥିଲେ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ। ଏବେ ସିନା ସେ ପାଣ୍ଡିଆନ ଫାଣ୍ଡିଆନ ଆସିଲା ବୋଲି ସେ ଦୂରରୁ କ'ଣ ଦେଖା କରୁଥିଲେ, ମୁଁ ବହୁତ ଥର ଦେଖା ହେଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି, ରେଡ଼୍କ୍ରସ୍ ଆୱାର୍ଡ଼ ପାଇଛି, ଚିଫ୍ ମିନିଷ୍ଟର ମୋତେ କୁଣ୍ଢେଇଛନ୍ତି, ତାଙ୍କ ଭଳିଆ କିଏ ହେଇପାରିବ? ନବୀନ ମଣି, ଆପଣ ତାଙ୍କୁ ଆପଣ ତାଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ତାଙ୍କ ପାଖକୁ ଯାଆନ୍ତୁ। ମୁଁ ମୋର ପର୍ସନାଲ କଥା କହୁଛି, ମୁଁ ସିଏମ୍ଙ୍କ ସହିତ ଯେତିକି ଥର ଦେଖା ହେଇଛି, ଏ ସିଏମ୍କୁ ତ ଆମେ ଦେଖ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମେ ତ ଯାଇଥିଲୁ ଫେରିକି ଆଇଲୁ, କିନ୍ତୁ ଆମେ ଯେତେବେଳେ ଯାହା ବି କମ୍ପ୍ଲେନ୍ ନେଇକି ଯାଉ, ଯାହା ବି କରୁ, ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି, ସେଥିପାଇଁ ସିଏ ଆମ ପାଇଁ ନବୀନ ପଟ୍ଟନାୟକ ଭଳିଆ କିଏ ହେବେନି। ସିଏ ଆପଣ ଯଦି କହିବେ ଜଗନ୍ନାଥ ରଥରେ ବସିବେନି, ଖାଲି ରଥଟା ଗଡ଼ିଲେ ଜକେ କୁଣ୍ଢେଇବ, ଜଗନ୍ନାଥ ରଥରେ ବସିଲେ ସିନା ଲୋକ ଆସିକି ଜଗନ୍ନାଥଙ୍କୁ କୁଣ୍ଢେଇବେ, ରଥକୁ ଟାଣିବେ, ଜଗନ୍ନାଥ ଯଦି ରଥରେ ନ ବସିବେ, ଖାଲି ରଥଟା ଥିବ, ଲୋକ ଯିବେ ଟାଣିବା ପାଇଁ?